ଗୋଟେ କାହାଣୀ କହୁଛି, ମନ ଦେଇ ଶୁଣ। ଗାଁର କିଛି ଲୋକ ଆଉ କିଛି ଯୁବକ ମିଶି ଜଙ୍ଗଲକୁ ବାହାରିଲେ। ସେମାନେ ବହୁତ ଖୁସି ମଜାମସ୍ତି କରି ଯାଉଥିଲେ, ହେଲେ ଭାଗ୍ୟର ଖେଳ କେହି ଜାଣିନଥିଲେ। ଗଲା ବାଟରେ ସେମାନେ ହଠାତ୍ ପାଣି ନଥିବା ଏକ ବଡ଼ କୂଅରେ ପଡ଼ିଗଲେ। କୂଅ ଭିତରେ ପୁରା ଅନ୍ଧାର, ବହୁତ ଥଣ୍ଡା। ଉପରକୁ ଦେଖିଲେ ଆକାଶ ପୁରା ଛୋଟ ଦେଖାଯାଉଥିଲା। ସମସ୍ତେ ଭୟଭୀତ ହେଇଗଲେ। ସେମାନେ କାନ୍ଥକୁ ଧରି ଚଢ଼ିବାକୁ ଚେଷ୍ଟା କଲେ। ଜଣେ ଜଣକ କାନ୍ଧ ଉପରେ ଠିଆ ହୋଇ ଚଢ଼ିଲେ, ହେଲେ ଗୋଡ଼ ଖସିକି ପୁଣି ପଡ଼ି ଯାଉଥିଲେ। କିଛି ସମୟ ପରେ ସମସ୍ତେ ଥକିଗଲେ। କହିଲେ, ଆଉ ହେବ ନାହିଁ, ଏଠାରୁ ବାହାରିବା ଅସମ୍ଭବ। ସମସ୍ତେ ହାର ମାନିଗଲେ। କିନ୍ତୁ ସେଠାରେ ଜଣେ ଯୁବକ ଥିଲା, ଯିଏକି ହାର ମାନିଲା ନାହିଁ। ବାରମ୍ବାର ପ୍ରୟାସ କରି ଚାଲିଲା। ଗୋଡ଼ ଖସିକି ପଡ଼ିବାର, ତଥାପି ହାର ନ ମାନି ପୁଣି ଉଠିବାକୁ ଚେଷ୍ଟା କଲା। ତଳେ ବସିଥିବା ଲୋକ ଚିତ୍କାର କରି କହୁଥିଲେ, "ଛାଡ଼ିଦେ, ବେକାର ପରିଶ୍ରମ କାହିଁକି କରୁଛୁ? କିଛି ଲାଭ ନାହିଁ।" କିନ୍ତୁ ସେ କାହା କଥା ଶୁଣିଲାନି। ସେ ଲଗାତାର ପ୍ରୟାସ କରି ଚାଲିଲା। ତାର ଧୈର୍ଯ୍ୟ, ବାରମ୍ବାର ପ୍ରୟାସ ଆଉ ବିଶ୍ୱାସ ଦ୍ୱାରା ସେ ବାହାରି ଆସିଲା ଆଉ ସମସ୍ତଙ୍କୁ ଗଛର ଲତା ସାହାଯ୍ୟରେ ସେଠାରୁ ବାହାର କଲା। ସମସ୍ତେ ତାକୁ ପଚାରିଲେ, "ଆମେ ଏତେ ମନା କଲା ପରେ ବି ତୁ ଆମ କଥା କାହିଁକି ଶୁଣୁନଥିଲୁ?" ତାପରେ ସତ ଜଣା ପଡ଼ିଲା ଯେ ସେ କାଲା ଥିଲା। ତାକୁ କାହା କଥା ଶୁଣା ଯାଉନଥିଲା। ଲୋକ ତାକୁ ମନା କରୁଥିଲେ, ହେଲେ ସେ ଭାବୁଥିଲା ସମସ୍ତେ ତାକୁ ସାହସ ଦେଉଛନ୍ତି। ସାଙ୍ଗମାନେ, ଆମକୁ ବି ଏମିତି କାଲା ହେବାକୁ ପଡ଼ିବ। ଲୋକମାନେ କହିବେ, "ତୁ କରିପାରିବୁନି, ଏହା ତୋର କାମ ନୁହଁ।" ସେଠି ଆମେ କାହା କଥା ନ ଶୁଣି ସକ୍ସେସ୍ ପାଇଁ ପ୍ରୟାସ କରିବାକୁ ପଡ଼ିବ। ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଧୈର୍ଯ୍ୟ, ବାରମ୍ବାର ପ୍ରୟାସ ଆଉ ନିଜ ଉପରେ ଥିବା ବିଶ୍ୱାସ ଦ୍ୱାରା ଆମେ ଆଗକୁ ବଢ଼ିପାରିବା। କୌଣସି କୂଅ, ଅନ୍ଧାର କିମ୍ବା ଲୋକ ଆମକୁ କେହି ବି ଅଟକେଇ ପାରିବେନି। ମନେ ରଖ, ସଫଳତା ପାଇବାକୁ ହେଲେ ଆମକୁ ବେଳେ ବେଳେ କାଲା ହେବାକୁ ପଡ଼ିବ। ଏହି କାହାଣୀରୁ ତମେମାନେ କ'ଣ ଶିଖିଲ, ମୋତେ କମେଣ୍ଟ କର। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ ତ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ଆଗକୁ ଏମିତି ଭଲ ଭଲ ମୋଟିଭେସନ୍ ଭିଡ଼ିଓ ପାଇପାରିବ।